କୁଜଙ୍ଗରେ ମହିଳାଙ୍କୁ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଖରାପ ବ୍ୟବହାର ପ୍ରସଙ୍ଗ ସଫେଇ ରଖିଲେ ବାରମ୍ବାର ଦୁର୍ବ୍ୟବହାର କରୁଥିବା ଅଭ୍ୟାସଗତ ବିଧାୟକ ଫାଇଭ ଟିରେ ବନ ବିହାରୀ ମଠର ରୂପାନ୍ତର ପାଇଁ ଯାଇଥିବା ବେଳେ ମୁଁ କାଞ୍ଚନ ସ୍ୱାଇଁଙ୍କୁ କୌଣସି ଦୁର୍ବ୍ୟବହାର କରିନଥିବା କହିଛନ୍ତି ବିଧାୟକ। ଗତକାଲି ବାଗୋଇ ପଞ୍ଚାୟତ ବନ ବିହାରୀ ମଠରେ ଫାଇଭ ଟିରେ ମଠର ରୂପାନ୍ତରଣ ପାଇଁ ଯାଇଥିବା ବେଳେ ଜନ ଆକ୍ରୋଶର ଶିକାର ହୋଇଥିଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ବାଗେଇ ରଜି ରହିଛନ୍ତି ଆଇଏକ୍ସର କାଞ୍ଚନ ସ୍ୱାଇଁ ବିଧାୟକଙ୍କୁ ପଚାରିଥିଲେ ଅନେକ ପ୍ରଶ୍ନ, ହେଲେ ବିଧାୟକ ଜବାବରେ ରାଗିଯାଇ ମହିଳାଙ୍କୁ ଖରାପ ବ୍ୟବହାର କରିଥିଲେ। ଆଉ ଏନେଇ ସମ୍ପୃକ୍ତ ମହିଳାଙ୍କ ସହ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୁଜଙ୍ଗ ଥାନାରେ ଦାୟର ହୋଇଛି ଏତଲା। ତେବେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମହିଳାଙ୍କ ରୋଷର ଶିକାର ହେବାର କିଛି ନୂଆ କଥା ନୁହେଁ। ବିଗତ ଦିନମାନଙ୍କରେ ମଧ୍ୟ ତାଙ୍କୁ ନିର୍ବାଚନ ମଣ୍ଡଳୀରେ କରାଯାଇଛି ବିରୋଧ। ବହୁଚର୍ଚ୍ଚିତ ଉଲ୍ଲାସ ସେନା ହତ୍ୟା ଘଟଣାରେ ବି ମହିଳାମାନେ ଘେରି ଜବାବ ମାଗିଥିଲେ। କାଞ୍ଚନ ବୋଲି ଜଣେ ସ୍ତ୍ରୀ ଲୋକ, ସିଏ ସେଠି କହିଲା ଭାଇ ମୁଁ ବାଲି ଦୁଇଟି ପକାଉଛି କାମ କରିବି, ଏତିକି ହେଲା କଥା। ତା ଭିତରେ ମୁଁ ଉଠିଲା ବେଳକୁ ତାକୁ କହିଲି ମୁଁ କହିଲି ଏଇଟା ତୁମର ବାପାର ସମ୍ପତ୍ତି, ଯଦି ତ ବାପାର ସମ୍ପତ୍ତି ଦେଇଥିବ ତାହେଲେ ସରକାର ପଇସା ଖର୍ଚ୍ଚ ହେଇପାରିବନି, କିନ୍ତୁ ସରକାର ପଇସା ଖର୍ଚ୍ଚ ହେଲେ ତୁମେ ବିରୋଧ କରୁଛ, ତା ମାନେ ତୁମ ବାପାର ସମ୍ପତ୍ତି ହେଇଥାଇପାରେ।